नमस्कार, ओडिया विद्यालय रे आपण समस्तंकु स्वागत। 38 जन को विवाह करथिबा स्वामी आ 99 संतानर बापा 76 वर्षरे मृत्युवरण करिछंती, किंतु वर्तमान मानिबाकु नाराज तांकर परिवार आ रिलेटिव लोक सिए मरी नहांती। आम स्वामी मरी नहांती कि आम बापा मरी नहांती। दुनिया रे सबुठारु बड़ परिवार कुहा जाउथवा जो मुख्य जे रही मिजोराम जियानाचाना शेष निश्वास त्याग करिबार 36 घंटार अधिक बीती जाइछि, किंतु तांको प्रियजन माने तांको अंतिम संस्कार करूनाती। कारण सेमानकर दाबी करिछंती जे जियोना बेबी बंचिछंती। जियोना जानकर देहांत गत रविवार होइथिला। मृत्यु बेळकु तांको 76 वर्ष होइथिला। चानानांक 38 स्त्री एवं 99 संतान अछंती। एत्ते बड़ परिवार जोगु से मिजोरामर पर्यटकक आकर्षणर केन्द्रबिंदु थिले। मिजोराम मुख्यमंत्री जोराथांगा ट्विट करी कहिछंती तांको मृत्यु खबर सूचना देइथिले। मुख्यमंत्री तांको ट्विटरे लेखिथिले जे मिजोरामरे थिबा जीवनांक गाँव ओ बक्टावांगा तालांगा नाम तांको बड़ परिवार हेतु राज्यर एक प्रमुख पर्यटक केन्द्र होइपारिथिला। ତାଙ୍କ ଘର ବିଷୟରେ କହିବାକୁ ଗଲେ ଚାନାନାଙ୍କ ପରିବାର 100 ରୁମ୍ 4 ମହଲା ବିଶିଷ୍ଟ ଘରେ ରୁହନ୍ତି। ସମସ୍ତ ପରିବାର ଆତ୍ମନିର୍ଭରଶୀଳ। ଅଧିକାଂଶ ସଦସ୍ୟ କିଛି କାମ କିମ୍ବା ଚାକିରି କରିଛନ୍ତି। ଜିଓନା ଥରେ କହିଥିଲେ ଯେ ଦୁନିଆରେ ସବୁଠୁ ବଡ଼ ପରିବାର ମୁଖ୍ୟ ହୋଇଥିବାରୁ ସେ ଗର୍ବିତ। ସେ ନିଜ ପରିବାରକୁ ସମ୍ପୂର୍ଣ୍ଣ ଅନୁଶାସିତ ସହିତ ଚଳାଉଥିଲେ। ଚାନାଙ୍କ ପରିବାରର ଅଧିକାଂଶ ମହିଳା ଚାଷ କରନ୍ତି ଓ ଘରର କାମର ଯତ୍ନ ନିଅନ୍ତି। ଜିଓନାଙ୍କ ବଡ଼ ସ୍ତ୍ରୀ ପୁରା ପରିବାରର ନେତୃତ୍ୱ ନେଉଛନ୍ତି। ସେ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ କରନ୍ତି। ଚାନାଙ୍କ ବିୟୋଗରେ ପୁରା ପରିବାର ଗଭୀର ଦୁଃଖିତ। ତାଙ୍କ ମୃତ୍ୟୁକୁ ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ଚାନା କେବଳ ଭାରତର ନୁହେଁ, ସମଗ୍ର ବିଶ୍ୱରେ ତାଙ୍କର ବଡ଼ ପରିବାର ହେତୁ ଆକର୍ଷଣର କେନ୍ଦ୍ର ପାଲଟିଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା, 36 ଘଣ୍ଟା ବିତି ଯାଇଥିଲେ ବି ଅନ୍ତିମ ସଂସ୍କାର କରାଯାଉନାହିଁ ଜିଓନାଙ୍କୁ। କୁହାଯାଉଛି କି ସିଏ ମୃତ୍ୟୁବରଣ କରିନାହାନ୍ତି, ସେ ବଞ୍ଚିଛନ୍ତି, ଯେଉଁଥିପାଇଁ ତାଙ୍କର ଘର ଲୋକ ଆଉ ରିଲେଟିଭ୍ ଦାବି କରୁଛନ୍ତି। ନିଶ୍ଚିତ ଭାବରେ କେତେ ଦୂର ସତ, କାରଣ ଅଲରେଡ଼ି ତ ମୁଖ୍ୟମନ୍ତ୍ରୀ ତାଙ୍କୁ ଟ୍ୱିଟ୍ କରି ଜଣାଇ ସାରିଲେଣି ତାଙ୍କ ମୃତ୍ୟୁ ଖବରକୁ ନେଇକି, ତେଣୁ ପରିବାର ଲୋକ ମାନୁନାହାନ୍ତି, ମେ ବି ଇମୋସନାଲ୍ ହୋଇଯାଇଛନ୍ତି। ନିଶ୍ଚିତ ଭାବରେ କ'ଣ ଖବର ଆଗକୁ ରହିବ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିଦେବି। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।